ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ହି ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ଆଉ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଛି। ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ, ଆଜି ଆମେ ବୁଲିବାକୁ ଯାଉଛୁ। ଆଉ କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ଦେଖିବା ପାଇଁ ଏଇ ଲଙ୍ଗ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆସିକି ଟାଇମ୍ ହେଲାଣି 6ଟା। ମୁଁ ଭାବିଥିଲି ସକାଳୁ ଷ୍ଟାର୍ଟ କରିବି ବୋଲି ଭିଡ଼ିଓଟା, କିନ୍ତୁ ମୋ ଦ୍ୱାରା ସେଇଟା ପସିବଲ୍ ହେଇପାରିଲାନି। ତ ଏବେ ମୁଁ ଷ୍ଟାର୍ଟ କରୁଛି। ଆମକୁ ବାହାରିବାର ଅଛି 9ଟାରେ। 9ଟାରେ ଟ୍ରେନ୍ ଅଛି, କିନ୍ତୁ ଆମେ ବାହାରିବୁ ଏଇଠୁ 8:30 ପାଖାପାଖି ବାହାରିବୁ। ତ ବହୁତ ହି କାମ ଅଛି। ଏବେ 6ଟା ହେଇଗଲାଣି ଆଉ ହଜବେଣ୍ଡ ଆସିଲେ ବହୁତ ହି ରାଗିବେ। କିଛି କାମ ହେଇନଥିବ ତ ବହୁତ ରାଗନ୍ତି ସେ। ଯେତେବେଳେ ବି ମୁଁ ବାହାରେ ତ କାମ କରିନଥାଏ, ସେ ଆସିକି ପୁରା ଗିରି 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 ହୁଅନ୍ତି। ତ ସେଥିପାଇଁ ଆଜି ମୋତେ ଜଲ୍ଦି ଜଲ୍ଦି କାମ ସରାଇବାର ଅଛି। ତ ହେଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଗୋଟେ ବନେଇଛି। ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରିବା। ତ ସେ ଭିତରେ ମୁଁ କିଛି କିଛି କାମ ସରେଇଦେଲି। ଆଉ ଦେଖନ୍ତୁ, ବହୁତ ହି ବଢ଼ିଆ ପବନ ଦେଉଥିଲା ଆଉ ମୋତେ ବହୁତ ଶାନ୍ତି ବି ମିଳୁଥିଲା। ତ ତାପରେ ମୁଁ ଆସିଲି ବାସନ ମାଜିବାକୁ। ବାସନ ବହୁତ ପଡ଼ିଥିଲା, ତ ବାସନ ସବୁ ମାଜିଦେଲି। କିଚେନ୍ ବି ସଫା କରିବାର ଥିଲା। ତ ମୁଁ ଭାବେ, ଗୋଟେ ଝିଅମାନଙ୍କର କାମ ମାନେ ତୁମେ ବୁଲିବାକୁ ଯାଅ, ବୁଲିକି ଆସ, ଯାହା ବି କର, ଘରେ କିନ୍ତୁ କାମଟା ରହିବାଟା ରହିବ। ତ କିଚେନ୍ କ୍ଲିନ୍ କରିଦେଲି। ତ ସେ ମୁଁ ଯଦି ଏବେ କାମ ନ କରିକି ଯିବି, ପୁଣି ଆସିଲେ ମୋତେ ହିଁ କାମ କରିବାକୁ ପଡ଼ିବ। ତ ସେସବୁ କରିକି ପୁରା ସାଫ ସୁତୁରା କରିକି ଯିବି। ତ ଆମର ଟ୍ରେନ୍ ଅଛି 9ଟା 15ରେ। ତ ଏବେ ଆସିକି ହେଲାଣି 7ଟା 15 ହେଇଗଲାଣି, ମୋର ଆହୁରି କାମ ସରିନି। ତ ସେଇ କାମ ସବୁ ସରେଇବି ଆଉ ହଜବେଣ୍ଡ ଆସିଲେ ଟିକେ ଖାଇବେ, ଝିଅକୁ ବି ଖୁଆଇବି। ସେ ମୁଁ ଦେଖ କ'ଣ କଲାବେଳେ ମୋର ଏଇ ଜିନିଷଟା ହେବ, ଜଲ୍ଦି ଜଲ୍ଦିରେ କଲେ ଏଇଆ ହିଁ ହେବ। ତ ତା ଭିତରେ ମୁଁ ରେଡ଼ି ହେଇଯାଇଥିଲି, ହଜବେଣ୍ଡ ବି ଆସି ଯାଇଥିଲେ ଆଉ ବର୍ଷା ବି ଆସିଲାଣି, ବହୁତ ପବନ ହେଉଥିଲା। ଷ୍ଟେସନରେ ଆସିକି ପହଞ୍ଚିଗଲୁ। ବହୁତ ହି ବଢ଼ିଆ ପବନ ଦେଉଥିଲା ଆଉ ମୋ ଚୁଟିର ଅବସ୍ଥା କିଛି ଏମିତି ଥିଲା ଆଉ ମୋ ହଜବେଣ୍ଡ ଦେଖିକି ମୋତେ ହସୁଛନ୍ତି। ତ ସେଠି ମୁଁ କହୁଛି ମୋ ହଜବେଣ୍ଡକୁ କି ଅଟୋ କେତେ ନେଲା? ନା, 210। ମୁଁ କହିଲି, ତୁମକୁ ଟିକେ କାଟୁ କୁଟୁ କରିକି ଟିକେ ବାର୍ଗେନିଂ କରିବାର ଆସୁନି ନା? ଏମିତି କହିକି ଟିକେ ଝଗଡ଼ା କରିଥିଲି ମୋ ହଜବେଣ୍ଡ ସହିତ। ତ ସେଇ ଭିତରେ ଆମେ ଷ୍ଟେସନ ଭିତରକୁ ପହଞ୍ଚି ଯାଇଥିଲୁ। ତ ଟ୍ରେନରେ ଚଢ଼ିକି ଆମେ କୁରକୁରି ଖାଉଛୁ ମା ଝିଅ ବସିକି। ତ ଘରେ ତ ଖାଇକି ସମସ୍ତେ ପଳେଇଥିଲୁ ଆଉ ବାକି କୁରକୁରି ଟିକେ ଖାଇକି ଆଉ ଶୋଇପଡ଼ିଲୁ। ତ ପୁଣି ସକାଳ ହେଇଯାଇଥିଲା। ତ ଆମ ହଜବେଣ୍ଡ ୱାଇଫ୍ଙ୍କର ଟିକେ ମଜାମସ୍ତି ଚାଲିଥିଲା ଆଉ ସେଇ ଭିତରେ ଗୁଲୁ ବି ଉଠି ଯାଇଥିଲା। ତ ସିଏ ଉଠିକି ତା'ର ରିଆକ୍ସନ୍ଟା କେମିତି ଦେଖନ୍ତୁ। ତା'ର ରିଆକ୍ସନ୍ଟା ଏମିତି କିଛି ଥିଲା। ଆକ୍ଚୁଆଲି ଆମର ବୁଲିବାର ପ୍ଲାନିଂ ଥିଲା ଭୁବନେଶ୍ୱରରେ, କିନ୍ତୁ ଜଗାର କେମିତି ଡୋରି ଦେଖନ୍ତୁ। ମାନେ ଜଗା ଯଦି ଡୋରି ଲଗେଇବ, କେହି ବି ରହିପାରିବେନି। ତ ମୋ ହଜବେଣ୍ଡଙ୍କର କିଛି କାମ ଥିଲା ଭୁବନେଶ୍ୱରରେ, ସେଇଟା କିଛି କାରଣରୁ କ୍ୟାନସେଲ୍ ହେଇଗଲା। ତ ଆମେ ସେଇଠୁ ପ୍ଲାନିଂ କଲୁ ଆମେ ପୁରୀ ପଳେଇବୁ। ତ ପୁରୀରେ ପହଞ୍ଚିଗଲୁ। ସେଠି ରୁମ୍ ନେଇକି ପୁଣି ପୁରା ଫ୍ରେଶ୍ ହେଇଗଲୁ। ଆଉ ମୋର ଆଉଟଫିଟ୍ କିଛି ଏମିତି ଥିଲା। ଆଉ ମୋ ଆଉଟଫିଟ୍ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସେଠି ଆମର ଯାଇକି ପହଞ୍ଚିଲା ବେଳେ ହେଲାଣି 10:30 ଖଣ୍ଡେ ହେଲାଣି। ତ ଏବେ ଆସିକି ହେଲାଣି 11:30। 11:30ରୁ ଆମେ ବାହାରୁଛୁ ଏବେ ମନ୍ଦିର ଦର୍ଶନ ପାଇଁ। ଆଉ ସେଠି ତ ମୋବାଇଲ ଏଲାଉ ନାହିଁ, କିନ୍ତୁ ମୁଁ ଗୋଟେ ମୋବାଇଲ ନେବି, ସେଠି ରଖିବି, ମାନେ ଷ୍ଟାଣ୍ଡରେ, ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବୁ ଆମେ ମନ୍ଦିରକୁ। ଫଟୋ କେମିତି ଉଠେଇବି ନହେଲେ? ତ ଏଠି ଆମେ ହଜବେଣ୍ଡ ୱାଇଫ୍ ହାଏ କରୁଛୁ, ସେଠି ଗୁଲୁ ଦରବାଜା ଖୋଲିବାରେ ଲାଗିଛି। ଆଉ ଏବେ ଆମେ ଯିବୁ ଦର୍ଶନ ପାଇଁ। ଦର୍ଶନ ସରେଇକି ଆସିଲା ପରେ ଆମର ପୁରା ହାଲତ ଖରାପ। ଆଉ ଜଗା ଦର୍ଶନ ବହୁତ ହି ବଢ଼ିଆ ହେଲା। ମୋତେ ତ ବହୁତ ହି ଶାନ୍ତି ଲାଗିଲା ସେଠି ଯାଇକି। ଆଉ ଏବେ ଆମେ ହୋଟେଲରୁ ନେଇଯାଇଥିଲୁ ଖାଇବା। ତ ଖାଇବା ନେଇକି ଯିବୁ, ସେଠି ଖାଇକି ଶୋଇବୁ। କିଛି ସମୟ ରେଷ୍ଟ କଲା ପରେ ପୁଣି ସନ୍ଧ୍ୟାବେଳେ ବାହାରିବୁ ବିଚ୍। ତ ଆମେ ସନ୍ଧ୍ୟାବେଳେ ବିଚ୍ ବାହାରି ଯାଇଥିଲୁ। ବିଚ୍ର ଲୁକ୍ କିଛି ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ ଗୁଲୁର ବି ଆଉଟଫିଟ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତା'ର ଆଉଟଫିଟ୍ କିଛି ଏମିତି ଥିଲା। ସେ କେମିତି ପୁରା ମାନେ ସେ ସମୁଦ୍ରକୁ ଯିବ ବୋଲି ବହୁତ ହି ଖୁସି ଥିଲା। ସେ କୁଆଡ଼େ ଗଲେ ମାନେ ବହୁତ ହି କାନ୍ଦେ, କିନ୍ତୁ ଏଇଟା ମାନେ ସେ ବହୁତ ଖୁସି ଥିଲା। ଆଉ ହଜବେଣ୍ଡ ବାହାରୁଛନ୍ତି ଯିବା ପାଇଁ। ତାଙ୍କର ତ ଆଖିରେ ପୁରା ନିଦ ଅଛି, ହେଲେ ବି ଆମେ ବାହାରୁଛୁ ଯିବା ପାଇଁ। ପୁରା ଟାୟାର୍ଡ଼ ହେଇଯାଇଥିଲୁ କାଲିଠୁ, ଆଉ ଟିକେ ବି ରେଷ୍ଟ ନାହିଁ। ସବୁ 2 ଘଣ୍ଟା ରେଷ୍ଟ କରିକି ଆମେ ଏବେ ବାହାରୁଛୁ। 5ଟା ହେଲାଣି। ତ ଆମର କିଛି ଏମିତି ନଟଙ୍କି ବାଜ ଚାଲିଥିଲା। ତ ସେଠୁ ଆମେ ଯିବୁ ଆମେ ବିଚ୍କୁ। ଆଉ ଚାଲନ୍ତୁ, ସେଠି ଯାଇକି ଦେଖିବା କେମିତି କ'ଣ ଆମର ସବୁ ମଜାମସ୍ତି ହେଉଛି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ବିଚ୍ ଆସି ଯାଇଥିଲୁ ଆଉ ଗୁଲୁ ତ ବହୁତ ହି ମସ୍ତି କରୁଥିଲା। ତାର ତ ଖୁସି ଆଉ କହିଲେ ନ ସରେ। ସେ ବହୁତ ହି ଖୁସି, ମାନେ ଆମେ ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲୁ, ସେତେବେଳେ ସେ ବହୁତ ଛୋଟ ଥିଲା, ତ ସିଏ ଏନ୍ଜୟ କରିପାରୁନଥିଲା। ତ ବିଚ୍ ମାନେ ଏମିତି ଗୋଟେ ଜିନିଷ, ମାନେ ସେଇଟା ପୁରା ଫିଲିଙ୍ଗସ୍ ମାନେ ବଢ଼ିଯାଏ। ଆଉ ମୋତେ ତ ବହୁତ ହି ଖୁସି ଲାଗୁଥିଲା। ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ ଆଉ ମୋ ହଜବେଣ୍ଡ ଖାଲି ଫଟୋ ଆଉ ଭିଡ଼ିଓ ହିଁ କ୍ଲିକ୍ କରୁଛନ୍ତି। ତ ପୁଣି ବିଚ୍ରେ ମଜାମସ୍ତି ସରେଇକି ଆମେ ଘରକୁ ଫେରିଥିଲୁ। ଆଉ ଘରକୁ ଫେରିବାର ମୁଁ କିଛି ବି କ୍ଲିକ୍ ନେଇପାରିନି। ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ମାନେ ମଜାମସ୍ତି କରିକି। ତ ମୁଁ କାଲିକି ଆମେ କ'ଣ କ'ଣ କରୁଛୁ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଜମା ବି ଦେଖିବାକୁ ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।